2025ରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଅବୈଧ ଭାବେ ରାଜ୍ୟରେ ରହୁଥିବା ବାଂଲାଦେଶୀ ନାଗରିକମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କୁ ନିଯୁକ୍ତିରୁ ହଟାଯିବ। ନମସ୍କାର, ଆଜି ଆମେ କଥା ହେବୁ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ। ରାଜ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମେ କୌଣସି ବାହାରିଆ କମ୍ପାନୀ ମାଧ୍ୟମରେ ବାଂଲାଦେଶୀମାନଙ୍କୁ କାମ ଦେବାକୁ ଅନୁମତି ଦେବୁ ନାହିଁ। ଏହି ପଦକ୍ଷେପ ପ୍ରଥମେ ଉପକୂଳବର୍ତ୍ତୀ ଛଅଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଓଡ଼ିଶା ସରକାର ଜଣାଇଛନ୍ତି ଯେ ରାଜ୍ୟରେ 3740 ଜଣ ବାଂଲାଦେଶୀ ଅବୈଧ ଭାବେ ରହୁଛନ୍ତି, ଯେଉଁଥି ମଧ୍ୟରୁ ସବୁଠାରୁ ଅଧିକ 1649 ଜଣ କେନ୍ଦ୍ରାପଡ଼ା ଜିଲ୍ଲାରେ, ଜଗତସିଂହପୁରରେ 1112 ଜଣ ରହୁଛନ୍ତି। ପୋଲିସ, ବ୍ଲକ ଅଫିସ ଓ ତହସିଲ ଅଧିକାରୀଙ୍କୁ ମିଳିତ ଭାବେ ଏହି ଚିହ୍ନଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ରାଜ୍ୟରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରିଛି। କେହି ଏହାକୁ ଜାତୀୟ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିବା ବେଳେ ଅନ୍ୟମାନେ ଏହାକୁ ମାନବୀୟ ଦୃଷ୍ଟିକୋଣରୁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅବୈଧ ପ୍ରବେଶକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଏହା ଜାତୀୟ ସୁରକ୍ଷା ପାଇଁ ହାନିକାରକ। ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ।